କେତେ ଦେଇଛ ଯେ? ଦେଖୁନ ତମେ ଦେଖ। ବହୁତ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ କିଛି ପିନ୍ଧିନି ଆପଣ ଏଇଭଳି ଅବସ୍ଥାରେ ଆପଣ ରାଜଧାନୀରେ ସେକ୍ସ ର୍ୟାକେଟ ଠାବ ଧରା ପଡ଼ିଲେ ଦୁଇ ରୂପଜୀବୀ ଫୋନରେ ସେଟିଂ କୋଠରୀରେ ମିଟିଂ। ରାଜଧାନୀରୁ ପୁଣି ଠାବ ହେଲା ସେକ୍ସ ର୍ୟାକେଟ। ସହରରେ ପୋଲିସ ବ୍ୟାପକ ଧରପକଡ଼ ଚଢ଼ାଉ ପରେ ରାଣୀ ମହୁମାଛି ଏବେ ଗାଁମୁହାଁ ହୋଇଛନ୍ତି। ଗାଁ ଗହଳିର ବିବାହିତା ମହିଳା ଯୁବତୀମାନଙ୍କୁ ରାଣୀ ମହୁମାଛି ବିଭିନ୍ନ ପ୍ରଲୋଭନ ଦେଖାଇ ନିଜ ପାଲରେ ପକାଉଛନ୍ତି। ତାପରେ ଆରମ୍ଭ କରିଦେଉଛନ୍ତି ନିଜର ଚିରାଚରିତ ବେପାର। ଏବେ ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋଦ୍ ରାଜ୍ୟ ରାଜଧାନୀ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଜାତୀୟ ପଥ ରାଜପଥ କଡ଼ରେ। କୋଠି ଚାଲିଥିବା ସ୍ଥାନରେ ରହିଛି ମାଳମାଳ ସରକାରୀ ଅଫିସ, ବ୍ଲକ ଅଫିସ ଏବଂ ତହସିଲ ଅଫିସ ପର୍ଯ୍ୟନ୍ତ କୋଠିକୁ ଲାଗି ରହିଛି। ନୂତନ ଭାବେ ତିଆରି ହେଉଥିବା କୋର୍ଟର ବିଲ୍ଡିଂ କୋଠିଟି